ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତାର ଏଇ ରୂପ ଦେଖି ଆପଣମାନେ ବହୁତ ଅଜୀବ ଲାଗୁଥିବ, କାରଣ ଏତେ ଜୋର ଶୀତ କରୁଛି ଭାଇମାନେ, ବିଶ୍ୱାସ କରିବନି। ମୋର ତ ଏତିକି, ଆଉ ଜଣଙ୍କର ଦେଖନ୍ତୁ, ପୁରା ଆଖି ଘୋଡ଼େଇ ଗଲାଣି। ଆଉ ଘରେ ଗୋଟେ କନ୍ଥା ନେଇ ଆଇଲୁ, ଘୋଡ଼େଇକି ପଳେଇଥାନ୍ତୁ। ତ କଥା ହେଉଛି ଏଇଆ କି ଆଜି ଆମେ ଯାଉଛୁ ଧର୍ମଶାଳା ମହୋତ୍ସବ। ଆଉ ଗଲା ବାଟରେ ଜାରେକାର ଏଇ ପୋଲ ତଳେ ଏମିତି ସୁନ୍ଦର ଭାବେ ଲାଇଟ୍ ଲାଗିଛି, ମୁଁ ଭିଡ଼ିଓ ନ କରିପାରି ରହିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତ ମୁଁ ଆସି ପହଞ୍ଚିଗଲି ଧର୍ମଶାଳା ମହୋତ୍ସବ ଗେଟ୍ ଆଗରେ। ଗେଟ୍ ଏ ବର୍ଷ ଛୋଟ ହେଇଛି, ତଥାପି ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନେ ଆସି ରିଏଲ୍ ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ଲକ୍ଷ୍ମୀନାରାୟଣଙ୍କ ସୁନ୍ଦର ମୂର୍ତ୍ତି ନିଶ୍ଚୟ ଭଲ ଲାଗିବ, ଏଥିରେ ସନ୍ଦେହ ନାହିଁ। ସାଙ୍ଗମାନେ, ଧର୍ମଶାଳା ମହୋତ୍ସବର ଗେଟ୍ ଅବଶ୍ୟ ଏଥର ଛୋଟ ହେଇଯାଇଛି, କିନ୍ତୁ ଏଠାରେ ଐତିହାସିକକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଲୋକକଳା ସଂସ୍କୃତିକୁ ଏଠାରେ ବହୁତ ଗୁରୁତ୍ୱ ଦିଆଯାଇଛି। ଆପଣମାନେ ଆସିଲେ ଦେଖିପାରିବେ। ଆପଣମାନେ ଲୋକମାନଙ୍କୁ ଦେଖିକି ଭିଡ଼ର ଅନ୍ଦାଜ ଲଗାଇ ପାରୁଥିବେ, ମୋତେ କହିବାକୁ ଦରକାର ନାହିଁ। ଷ୍ଟେଜଟା ବହୁତ ସୁନ୍ଦର ହେଇଛି। ଆଉ ହବନି ବି କେମିତି? ନାମୀ ଦାମୀ ସିଙ୍ଗର ମାନେ ଆସିବେ ବଲିଉଡ଼ର, ସେଥିପାଇଁ ଷ୍ଟେଜଟିକୁ ସୁନ୍ଦର କରାଯାଇଛି। ପ୍ରଥମ ଯାଇ ବାରମଜା ଟିକେ ଖାଇଦେଇଥିଲୁ, ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା। ବାରମଜା ଖାଇବେ, ଯେଉଁଥିରେ ତେଲ ଜିନିଷ ଟୋଟାଲ୍ ନାହିଁ, ଦେହ ପାଇଁ ହାନିକାରକ ନୁହେଁ। ମୋ ପାଇଁ ନହେଲେ ନାହିଁ, କିନ୍ତୁ ଦିଦିଙ୍କ ପାଇଁ ଟିକେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। କାରଣ ଦେଖନ୍ତୁ, ଦିଦି କେତେ ସୁନ୍ଦର ଭାବରେ ଏଠାରେ ଦୌଡ଼ି ନାଚ କରୁଛନ୍ତି। ଆମେ ମହୋତ୍ସବ ବୁଲାବୁଲି କରିକି ଆସିଲା ବେଳକୁ ଏଠି ପୁରା ଫାଙ୍କା ହେଇସାରିଲାଣି ଗେଟ୍ ଆଗରେ। ହବା ବି ସ୍ୱାଭାବିକ, କାରଣ ଏତେ ଯେଉଁ ଶୀତ ହେଉଛି। ବାହାରକୁ ଆସି ଜାରକାର ଫେମସ୍ ଫାଷ୍ଟଫୁଡ଼୍ ଜାଗାରେ ଆସି ଚାଉମିନ୍ ଟିକେ ଖାଇଦେଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।